ପିନ୍ଧିବା ପାଇଁ ଦେଲାନି ହାତ ତରକାରୀ ଅବଶ୍ୟ ମୁଁ କରିକି ତାକୁ ଦେବି ଖାଇବା ପାଇଁ ଆଉ ତୁ ସେଇ ହିସାବରେ ବୋଧେ ରହିଛୁ ଆପଣମାନଙ୍କୁ ଦୁଇଟା ଡ୍ରେସ୍ ଭିତରେ କେଉଁ ଡ୍ରେସ୍ଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ ଆମ ଦିଜଣଙ୍କୁ ତ ବହୁତ ପସନ୍ଦ ଦୁଇଟା କଲର୍ ଡ୍ରେସ୍ ବହୁତ ପସନ୍ଦ ଏଇଟା ନେବ ମୋ ସାନ ଭଉଣୀ ଆମେ ବି ଅର୍ଡ଼ର କରିବା ଆଗରୁ ଆମେ କଥା ହେଇଯାଇଥିଲୁ କିଏ କେଉଁଟା ନେବ ଏଇଟା ସିଏ ଚଏସ୍ କରିଥିଲା ଏଇଟା ମୁଁ ଚଏସ୍ କରିଥିଲି ମୁଁ ଗୋଟେ ବ୍ଲାକ୍ଟେ ଚଏସ୍ କରିଥିଲି ସେ ଭାଇଙ୍କୁ ବି କହିଲେ ମୁଁ ଗୋଟେ ବ୍ଲାକ୍ଟେ ଅର୍ଡ଼ର କରିଥିଲି ଏଠି କ'ଣ ହ୍ୱାଇଟ୍ ଆସିଛି ସେ କହିଲେ କି ରିଟର୍ନ ମାରିଦେବା ପାଇଁ ତା'ପରେ ମୋ ମାମା ଦେଖିକି କହିଲା କହିଲା ନା ରିଟର୍ନ କାହିଁ ମାରେ ହ୍ୱାଇଟ୍ କଲର୍ର ଗ୍ଲେଜ୍ କରୁଛି ହଉ ରଖିଦେ କାହିଁକିନା ଏଇଟା ମୋ ମାଆରେ ବି ପସନ୍ଦ ହେଇଛି ଆମକୁ ବି ଭଲ ଲାଗୁଛି ଫୁଲ ପଡ଼ିଛି କିନ୍ତୁ ଫରକ ଏତିକି ଖାଲି ହ୍ୱାଇଟ୍ କଲର୍ ଅଛି ଟିକେ ମଇଳା ଧାନ ନେବା ଆଉ ତଥାପି ଆମେ ତାକୁ କ'ଣ ଘରେ ତ ସାବୁନ ସର୍ପ ଅଛି ତଥାପି ଆମର ମୋର ଏଇ ଦୁଇଟା ହାତ ଅଛି ଘସି ଘସି ସଫା କରିଦେବେ ଆଉ କ'ଣ କରିବୁ ଦୁଇ ଜଣ ଡ୍ରେସ୍ ପିନ୍ଧିଛୁ ଯାହାର ଯେଉଁଟା ତ ବାଛିକି ନେଇକି ପିନ୍ଧିଛୁ ଏବେ ମୋ ଜେଜେ ମା ଆମର କମ୍ପ୍ଲିମେଣ୍ଟ ଦେବେ ଦୁଇ ଜଣ କେମିତି ଲାଗୁଛୁ କ'ଣ କରୁଛୁ ତମେ ତ ଦୁଇ ଜଣ ନୂଆ ଡ୍ରେସ୍ ପିନ୍ଧିଲ ମୁଁ ତ ନୂଆ ଡ୍ରେସ୍ ପିନ୍ଧିନି ମୋ ନାଗି ଗୋଟେ ଶାଢ଼ୀ କି ଡ୍ରେସ୍ କିଛି ତ କାହିଁ ଆଣିଲନି ତାର ଗୋଟେ ବୁଢ଼ା ତୋର ବୁଢ଼ା ଖାଲି ଦେଖିବୁ ବୋଲି ଆମେ ପିନ୍ଧୁ ନା ଆଉ ବୁଢ଼ାକୁ ଦେଖିବ ନେଇକି ପିନ୍ଧୁଛନ୍ତି ବା ମୋ ପାଇଁ ନାହିଁ ତୋ ପାଇଁ ଆଣିବୁ ନା ନହେଲେ ଏଇ ଦୁଇଟା ଡ୍ରେସ୍ ଛିଇବେ ସିଏ ଗୋଟେ ଦିନ ତମ ତା ଡ୍ରେସ୍ ପିନ୍ଧିବୁ ଆଉ ଗୋଟେ ଦିନ ମୋ ଡ୍ରେସ୍ ପିନ୍ଧିବୁ ହେଲା ମୁନୁ ବୁଢ଼ୀ ପିନ୍ଧେଇଦେବା ଡ୍ରେସ୍ ତାପରେ ନାଚିବା ତ ଆମେ ଯେହେ ଯାହାର ଡ୍ରେସ୍ ପିନ୍ଧିଦେନୁ ମୋ ଠାକୁର ତ କହିଲା ମୋ ପାଇଁ କାଇଁ ଶାଢ଼ୀ ଫାଡ଼ି ଅର୍ଡ଼ର କରୁନ କି ଡ୍ରେସ୍ ଅର୍ଡ଼ର କରୁନ କହିଲା ଦୁଇ ବୁଢ଼ୀ ଦୁଇ ବୁଢ଼ାକୁ ଦେଖେଇବ ବୋଲି ଡ୍ରେସ୍ ପିନ୍ଧିଛ ଆଉ ଆମେ ତ ଦୁଇ ଜଣ ପିନ୍ଧିଦେଇଛୁ ଜେଜେମାକୁ ନହେଲେ ଆମେ ତ ଏବେ ପିନ୍ଧିଦେଇଛୁ ଦୁଇ ଜଣ ଆଉ ଜେଜେମାକୁ ନହେଲେ ଆମେ ଓହ୍ଲେଇ ଦେଇକି ପୁଣି ଆଉ ଥରେ ପିନ୍ଧେଇଦେବୁ ନହେଲେ କାଲି ସେ ପିନ୍ଧିଦେବୁ ନହେଲେ ତା ପାଇଁ ଗୋଟେ ଗୋଟେ ଟପ୍ଟା ଆଉ ଗୋଟେ ଜିନ୍ ପ୍ୟାଣ୍ଟ୍ରେ ଯେଉଁ ନୁହଁ କି ସେଟା କ'ଣ ହଟ୍ ପ୍ୟାଣ୍ଟ୍ ଆଉ ଜିନ୍ସର ଟି ସାର୍ଟ ପିନ୍ଧେଇଦେବି ବୁଢ଼ୀ ନଚେଇବ ଆଉ ବୁଢ଼ୀ ଲୁଙ୍ଗି ଡ୍ୟାନ୍ସ କରିବ ଆଉ ଆମେ ତ ଫଟୋ ଉଠେଇ ପାରିବୁନୁ ଆପଣମାନେ ଦେଖିପାରିବେନି ଆଉ ଆମେ ଫଟୋ ଉଠେଇଲେ ପୋଜ୍ ଦେଇଦେଉଛୁ ଆମ ସାନକୁ ଗେଲ କରିବ ଯାହା ଜଣା ପାଇଲା ଠାକୁର ମତେ ବେଶୀ ଭଲ ପାଏ କାହିଁକିନା ମତେ ଆଗେ ଗେଲ କଲା ମୁଁ ମାଗିକି ଗେଲ ଆଣି କିନ୍ତୁ ତାକୁ ଯାଚିକି ଦେଲା ଗେଲ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଯାହା ଜଗନ୍ନାଥ ଭିଡ଼ିଓଟିରେ ଯଦି ବି କିଛି ତ୍ରୁଟି ଥାଏ କିଛି ଭୁଲ ଭାଲ ଯଦି କହିଦେଇଥିବୁ କିଛି କ'ଣ ଥିବ ଆମକୁ ବି କମେଣ୍ଟ ମାଧ୍ୟମରେ ଜଣେଇବେ ତାହେଲେ ଆମେ ସୁଧୁରିବୁ ସୁଧୁରିକି କିଛି କରିବୁ ରହୁଛି ଜୟ ଜଗନ୍ନାଥ